ନମସ୍କାର, ମୁଁ ସରପଞ୍ଚ ସଂଘ ସଭାପତି, ଗଞ୍ଜାମ ଜିଲ୍ଲା। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ସରପଞ୍ଚର ସ୍ୱାଭିମାନର କଥା। ମୋ ପଞ୍ଚାୟତର ଦୁଇଟି ପଞ୍ଚାୟତ କାମକୁ ଦୁଇ ଜଣ ଅସାମାଜିକ ଯୁବକ, ଆମେ ପୂର୍ବରୁ କାମ କରିଥିଲୁ କହିକି 5 ବର୍ଷ ଆଗରୁ ଜବରଦସ୍ତ ବିଲ୍ କରିବାକୁ, ଫଲ୍ସ ବିଲ୍ କରିବାକୁ କହିଲେ। ମୁଁ କହିଲି, ଆପଣମାନେ ଯିଏ ବି କରନ୍ତୁ, ପଞ୍ଚାୟତ କାମ ହେଉ, ସମିତି କାମ ହଉ, ଆପଣମାନେ ଶୃଙ୍ଖଳାରେ କରନ୍ତୁ ଏବଂ ପ୍ରପର୍ କାମ ହେଉ, ଆମେ ତାର ପେମେଣ୍ଟ ଦେବାରେ କିଛି ଅସୁବିଧା ହେଉନି। କିନ୍ତୁ ସେମାନେ ଜିଦ୍ ଧରିଲେ, ମୁଁ 5 ବର୍ଷ ଆଗରୁ ଯେହେତୁ କାମ କରିଦେଇଛି, ମୋତେ ଦେବାକୁ ପଡ଼ିବ। ମୁଁ କହିଲି, ବର୍ତ୍ତମାନ କାମ କରନ୍ତୁ, ସେ ଏଥର କାମ ମୁଁ ଜାଣିନି କହିବାରୁ ଆଉ ଜଣେ ବି ଗାଡ଼ି ଲଗେଇକିରି କାମ କରୁଛି ବୋଲି କହିକିରି ମୋତେ ପଇସା ମାଗିଲା। ମୁଁ ଜାଣିନି କେବେ କାମ ଲାଗିଛି। ମୁଁ କହିଲି, ପ୍ରପର୍ କାମ ହେଇଛି ବୋଲି ଦେଖିବି, ଗାଁ ଲୋକ କମ୍ପ୍ଲେନ୍ କରିଛନ୍ତି। ଏସବୁ ହେଲା ପରେ ମୁଁ କହିଲି, ପ୍ରପର୍ କାମ କରନ୍ତୁ, ଆପଣମାନେ କରନ୍ତୁ, ଆପଣମାନେ ପଇସା ପାଇବେ। କିନ୍ତୁ ଆଗରୁ ପୁରୁଣା କାମ, 5 ବର୍ଷର କାମ, ବର୍ତ୍ତମାନର ଏବେ ଆପ୍ରୁଭାଲ୍ 23-24ର ଆମେ କେମିତି ପେମେଣ୍ଟ ଦେବା? ଏ ବର୍ତ୍ତମାନ ଅସମ୍ଭବ ହେବ, ଆପଣଙ୍କର କାମ କଲେ ଦେବା। ଏତିକି କହିବା ଭିତରେ ମୋତେ ମା ଓ ଭଉଣୀ ଗାଳି କରିକି ମୋତେ, ମୋ ଭାଇକି ବ୍ଲକ ସାମ୍ନାରେ ଏଠି ସେମାନେ ଅତ୍ୟଧିକ ମଦ ପିଇ ଚାରିଜଣ ଯୁବକ ବ୍ଲକ ଆଗରେ ମୋତେ, ମୋ ଭାଇକି ନିସ୍ତୁକ ମାରିଲେ ଏବଂ ତାର CCTV footage ମଧ୍ୟ ଥିବ। ଆମର ବ୍ଲକ ଚାରିଆଡ଼େ କ୍ୟାମେରା ଲାଗିଛି। ସେଥିପାଇଁ ମୁଁ ସଂଘକୁ ଜଣାଇବାକୁ ଚାହୁଁଛି, ଆପଣମାନେ ସମସ୍ତେ ସହଯୋଗ କରିକି ଆମେ ଯେମିତି ରାଜ୍ୟ ସରକାରକୁ ଆମର ଅଧିକାର ପାଇଁ ହେଇଥିଲା, ଯଦି ମୁଁ ନେତୃତ୍ୱରେ ଯଦି ଆପଣମାନେ ହେଇଥିବେ, ଗୋଟେ ସରପଞ୍ଚର ସ୍ୱାଭିମାନର କଥା, ଆପଣମାନେ ମୋତେ କୋଅପରେଟ୍ କରନ୍ତୁ। ବର୍ତ୍ତମାନ ସେମାନେ ମୋତେ ମାରିବାକୁ ବାହାରେ ଅପେକ୍ଷା କରିଛନ୍ତି। ମୁଁ ସେ କେଫେ ଭିତରେ, ବାଉଣ୍ଡ୍ରି ଭିତରେ ଅଛି ଏବଂ ସମସ୍ତଙ୍କୁ ଅନୁରୋଧ, ମୋତେ ସହଯୋଗ କରନ୍ତୁ।